ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଥିବେ ଯେ ସମ୍ଭୋଗ, ଯାହାକୁ ସେକ୍ସ ବୋଲି କୁହାଯାଏ, ତାହା ଏକ ନୂତନ ଶାବକକୁ ସୃଷ୍ଟି କରେ। ଖାଲି ମଣିଷ କାହିଁକି, ସବୁ ଜୀବଜନ୍ତୁମାନେ ବି ସେକ୍ସ କରିଥାନ୍ତି। ଏହି ସେକ୍ସ ସମୟରେ ସମସ୍ତେ କିଛି ନା କିଛି ଶବ୍ଦ କରିଥାନ୍ତି। ସେହି ସମୟରେ କାହିଁକି ଏପରି ଶବ୍ଦ ସୃଷ୍ଟି ହୁଏ, ଆସନ୍ତୁ ଏ ବିଷୟରେ ଜାଣିବା। ସେକ୍ସ ହେଉଛି ନାରୀ ଆଉ ପୁରୁଷଙ୍କ ଏକ ଅନ୍ତରଙ୍ଗ ମୁହୂର୍ତ୍ତ। ଏହି ସମୟରେ ମଣିଷ ନିଜର କାମ ଭାବନାକୁ ପରିପ୍ରକାଶ କରିଥାଏ। ସେକ୍ସ କରିବା ସମୟରେ କିପରି ଶବ୍ଦ ହୋଇଥାଏ ତାହା ଜଣାଇଥାଏ ସମ୍ପର୍କର ନିବିଡ଼ତାକୁ। ଏହି ଶବ୍ଦ ମଧ୍ୟ ଭିନ୍ନ ଭିନ୍ନ। ଯେତେବେଳେ କୌଣସି ଝିଅ ସହ ଏ ସେକ୍ସ ତା'ର ଇଚ୍ଛା ବିରୁଦ୍ଧରେ ହୋଇଥାଏ, ସେ ସମୟରେ ମଧ୍ୟ କିଛି ଶବ୍ଦ ସୃଷ୍ଟି ହୁଏ। କିଛି ପୁରୁଷଙ୍କୁ ଏହି ଶବ୍ଦ ଆକୃଷ୍ଟ କରିଥାଏ ସତ, କିନ୍ତୁ ଏହା ପ୍ରକୃତରେ ସେକ୍ସର ଶବ୍ଦ ନୁହେଁ। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଏହି ଶବ୍ଦ ଯୋଗୁଁ ଶରୀରରେ ଉଦ୍ଦୀପନା ବଢ଼ିଥାଏ। ସେଥିପାଇଁ କିଛି ଲୋକ ସେକ୍ସର ମଜା ନେବା ପାଇଁ ଏପରି ଶବ୍ଦ କରିଥାନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ପ୍ରଥମ ଥର ପାଇଁ ସେକ୍ସ ହୋଇଥାଏ, ସେ ସମୟରେ ଉଭୟ ପୁରୁଷ ଓ ନାରୀଙ୍କୁ କଷ୍ଟ ହୋଇଥାଏ। ଏହି ସେକ୍ସ ଯଦି ଉଭୟଙ୍କ ଇଚ୍ଛାରେ ହୋଇଥାଏ, ତେବେ ଏହି କଷ୍ଟକୁ ସୃଷ୍ଟି ହେଉଥିବା ଶବ୍ଦ ମଧ୍ୟ ଆନନ୍ଦ ଦେଇଥାଏ। ଏହି କଥା ମଧ୍ୟ ଜାଣି ରଖିବା ଦରକାର ଯେ ସବୁ ସମୟରେ ସେକ୍ସକୁ ଶବ୍ଦ ସୃଷ୍ଟି ହୋଇନଥାଏ ଆଉ ପୁରୁଷମାନେ ଖୁବ୍ କମ୍ ଶବ୍ଦ କରିଥାନ୍ତି। ନାରୀମାନେ ବହୁତ ସମୟରେ ଶବ୍ଦ କରନ୍ତି। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ ଯେ ଏକ ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ନାରୀମାନେ ନିଜ ପୁରୁଷ ବନ୍ଧୁଙ୍କୁ ଖୁସି କରିବା ପାଇଁ ଏପରି ଶବ୍ଦ କରିଥାନ୍ତି। 80% ନାରୀମାନେ ନିଜର ପୁରୁଷ ବନ୍ଧୁଙ୍କୁ ଖୁସି କରିବାକୁ ଏହିପରି ଶବ୍ଦ କରିଥାନ୍ତି। ଆଉ ଏହା ମଧ୍ୟ ସତ୍ୟ ଯେ ଏପରି ଶବ୍ଦ କରିବା ଦ୍ୱାରା ପୁରୁଷମାନେ ନାରୀଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। 20% ଏପରି ନାରୀ ଅଛନ୍ତି ଯିଏ ସେକ୍ସ ସମୟରେ କୌଣସି ବି ଶବ୍ଦ କରିନଥାନ୍ତି। ସେମାନେ ନିଜ ସମ୍ଭୋଗର ମଜା ନେଇଥାନ୍ତି। ତାକୁ ନିଜ ପୁରୁଷ ସାଥୀ ସହିତ ସମ୍ଭୋଗରେ ବି ଚିନ୍ତା ନଥାଏ। ଏମାନେ ମଧ୍ୟରୁ 50% ନିଜ ଅଙ୍ଗ ଚାଳନା ଆଉ ନିଜ ଶରୀର ଭାଙ୍ଗିବା ଦ୍ୱାରା ନିଜ ପୁରୁଷ ବନ୍ଧୁଙ୍କୁ ଆନନ୍ଦ ଦେଇଥାନ୍ତି। ତେବେ ଏହା ଥିଲା କିଛି ଜାଣିବା କଥା। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।